ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ଓ ମୋର କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ଆମର ଆବଶ୍ୟକତା। ଆସନ୍ତୁ କାହାଣୀଟିକୁ ଜାଣିବା ଏବଂ ଆମେ କେତେ ଆବଶ୍ୟକ ତାହା ଜାଣିବା। ଜଣେ ବ୍ୟକ୍ତି ଥିଲେ। ତାଙ୍କର ଜଣେ ଗୁରୁ ଥିଲେ। ସେ ଗୁରୁ ଜଣକ ଭିକ୍ଷୁକ ଥିଲେ। ସେହି ବ୍ୟକ୍ତିଙ୍କୁ ଦୁନିଆ ବିରକ୍ତ ମନେ ହେଉଥିଲା। ସେ ସାଂସାରିକ ଜୀବନ ଛାଡ଼ି ନିଜ ଗୁରୁଙ୍କ ପରି ଜଣେ ଭିକ୍ଷୁକ ହେବାକୁ ଚାହୁଁଥିଲେ। ଯେତେବେଳେ ସେ ଏହି ଇଚ୍ଛା ତାଙ୍କ ପରିବାରକୁ କହିଥିଲେ, ସମସ୍ତେ ମନା କରିଦେଇଥିଲେ ଯେ କହିଥିଲେ, "ଆମେ ସମସ୍ତେ ତୁମକୁ ବହୁତ ଭଲ ପାଉଛୁ, ତେଣୁ ତୁମେ ଏପରି କାମ କରନା।" ତାପରେ ସେ ଏହା ତାଙ୍କ ଗୁରୁଙ୍କୁ କହିଥିଲେ, କିନ୍ତୁ ଏହା ମଧ୍ୟ କହିଥିଲେ ଯେ ତାଙ୍କ ପରିବାର, ପିଲା, ପତ୍ନୀ ଏବଂ ବାପା ମା ତାଙ୍କୁ ସନ୍ନ୍ୟାସୀ ହେବାକୁ ଅନୁମତି ଦେଉନାହାନ୍ତି, କାରଣ ସେ ମୋତେ ବହୁତ ଭଲ ପାଆନ୍ତି। ଗୁରୁ କହିଲେ ଯେ ଏହା କୌଣସି ପ୍ରକାରେ ପ୍ରେମ ନୁହେଁ। ଗୁରୁ ତାଙ୍କୁ ବହୁତ ବୁଝାଇଲେ, କିନ୍ତୁ ବ୍ୟକ୍ତି ଜଣକ ଏଥିରେ ଆଦୌ ସହମତ ହେଲେ ନାହିଁ। ତାପରେ ଗୁରୁ କହିଲେ, "ଠିକ୍ ଅଛି।" ସେହି ବ୍ୟକ୍ତିଙ୍କୁ ମଠକୁ ନେଇଗଲେ। ଏହାପରେ ଗୁରୁ ତାଙ୍କୁ ଯୋଗବିଦ୍ୟା ଶିଖାଇଲେ, ଯାହାଦ୍ୱାରା ସେ ନିଶ୍ୱାସ ଧରି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ମୃତ ଅବସ୍ଥାରେ ରହିପାରିବେ। ତାଙ୍କୁ ଏସବୁ ଶିଖାଇବା ପରେ ଗୁରୁ ତାଙ୍କୁ ଏକ ଯୋଜନା କହି ଘରକୁ ପଠାଇଲେ। ପରଦିନ ଉକ୍ତ ବ୍ୟକ୍ତିଙ୍କ ଘରେ ତାଙ୍କ ମୃତଦେହ ମିଳିଲା। ପରିବାର ସମସ୍ତ ସଦସ୍ୟ ଏକତ୍ରିତ ହୋଇଥିଲେ। ସମସ୍ତେ କାନ୍ଦୁଥିଲେ। ତାଙ୍କ ପତ୍ନୀ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପୁରା ଘରେ କାନ୍ଦ ବୋବାଳି ହୋଇଥିଲା। ସମସ୍ତଙ୍କ ଆଖି ଆର୍ଦ୍ର ଥିଲା। ବ୍ୟକ୍ତି ଜଣକ ମୃତ ଅବସ୍ଥାରେ ଥିଲେ ସତ, କିନ୍ତୁ ଯୋଗ ଅଭ୍ୟାସ ମାଧ୍ୟମରେ ଆଖପାଖର ପରିବେଶକୁ ଅନୁଭବ ଏବଂ ଶୁଣି ପାରୁଥିଲେ। ତାଙ୍କ ପରିବାର ତାଙ୍କୁ ଏତେ ଭଲ ପାଉଥିବାରୁ ସେ ବହୁତ ଆରାମ ପାଇଲେ ଏବଂ ଶେଷରେ ସେ ସଂସାର ତ୍ୟାଗ କରିବାର ଇଚ୍ଛା ଛାଡ଼ିବାକୁ ସ୍ଥିର କଲେ। ହଠାତ୍ କିଛି ସମୟ ପରେ ସେହି ବ୍ୟକ୍ତିର ଗୁରୁ ସେଠାରେ ଆସି ପହଞ୍ଚିଲେ। ଗୁରୁ ସମସ୍ତଙ୍କୁ ଶାନ୍ତ କରିଥିଲେ ଏବଂ ତାହାଙ୍କର ଶିଷ୍ୟର ଶବ ଦେଖିଲେ। ମୃତଦେହକୁ କିଛି ସମୟ ଦେଖିବା ପରେ ତାଙ୍କ ପରିବାର ସଦସ୍ୟଙ୍କୁ କହିଲେ ଯେ ଏହି ମୃତ ଶରୀର ନଷ୍ଟ ହୋଇପାରେ, ମୁଁ ମୋର ଜ୍ଞାନ ସହିତ ଏହି ବ୍ୟକ୍ତିଙ୍କୁ ଜୀବନ୍ତ କରିପାରେ। ଏହା ଶୁଣି ଘରର ସମସ୍ତେ ବହୁତ ଖୁସି ହେଲେ। ସମସ୍ତେ ଆଶାର କିରଣ ଦେଖୁଥିଲେ। ତାପରେ ସମସ୍ତେ ଗୁରୁଙ୍କୁ କହିଲେ, "ତୁମେ ଯଥାଶୀଘ୍ର ଏହି କାମ କର ଏବଂ ଏହାଙ୍କୁ ଜୀବନ୍ତ କର।" ଏହାପରେ ଗୁରୁ କହିଲେ, "ଏକ ଅସୁବିଧା ଅଛି। ଏହି କାମ ପାଇଁ ପରିବାରର ଅନ୍ୟ ଜଣେ ସଦସ୍ୟଙ୍କୁ ତାଙ୍କ ଜୀବନ ବଳି ଦେବାକୁ ପଡ଼ିବ।" ଏହା ଶୁଣି ସମସ୍ତଙ୍କ ନିଶ୍ୱାସ ବନ୍ଦ ହୋଇଗଲା ପ୍ରାୟ। ସମସ୍ତେ ପରସ୍ପରକୁ ଚାହିଁଲେ। ଗୁରୁ ପରିବାରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ପରେ ଗୋଟିଏ ପଚାରିଥିଲେ, କିନ୍ତୁ କେହି ହଁ କହିଲେ ନାହିଁ। ସମସ୍ତେ ନିଜ ଜୀବନର ଆବଶ୍ୟକତା ଏବଂ ସେମାନଙ୍କର ଦାୟିତ୍ୱ ମଧ୍ୟ ପ୍ରକାଶ କଲେ। ଗୁରୁ ପ୍ରଥମେ ସେହି ବ୍ୟକ୍ତିଙ୍କ ପତ୍ନୀଙ୍କୁ କହିଲେ, "ଯଦି ସେ ଆଉ ନାହାନ୍ତି, ତେବେ ତୁମେ କିପରି ବଞ୍ଚିବ?" ତାଙ୍କ ପତ୍ନୀ ତୁରନ୍ତ ଉତ୍ତର ଦେଲେ ଯେ ମୁଁ ମଧ୍ୟ ତାଙ୍କ ବିନା ବଞ୍ଚିପାରିବି। ମୋର ଛୁଆ ପିଲାମାନେ ମଧ୍ୟ ଅଛନ୍ତି। ସେମାନଙ୍କ ମୁହଁକୁ ଚାହିଁ ମୁଁ ବଞ୍ଚିପାରିବି। ଗୁରୁ ସେହି ବ୍ୟକ୍ତିର ପିଲାମାନଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରିଲେ। ତାଙ୍କର ଉତ୍ତର ମଧ୍ୟ ନା ଥିଲା। ତାପରେ ସେହି ବ୍ୟକ୍ତିଙ୍କ ପିତାମାତାଙ୍କୁ ସମାନ ପ୍ରଶ୍ନ ପଚରାଗଲା। ତାଙ୍କର ଉତ୍ତର ମଧ୍ୟ ସମାନ, ସେଇ ନା ହିଁ ଥିଲା। ଏହାପରେ ଗୁରୁ ସେହି ବ୍ୟକ୍ତିଙ୍କ ମୃତଦେହ ନିକଟକୁ ଆସି କହିଲେ, "ହେ ବ୍ୟକ୍ତି, ତୁମେ ଉଠି ଠିଆ ହୁଅ।" ଏହା ଶୁଣି ଲୋକଟି ଉଠି ବସିଲା। ତାପରେ ତାଙ୍କ ଗୁରୁ ସେଠାରୁ ଚାଲିଯିବାକୁ ଲାଗିଲେ। ବ୍ୟକ୍ତି ଜଣ ତାଙ୍କ ଗୁରୁଙ୍କୁ ଅଟକାଇ କହିଲେ, "ମୁଁ ମଧ୍ୟ ଆପଣଙ୍କ ସହିତ ଯିବି।" ବର୍ତ୍ତମାନ ସେହି ବ୍ୟକ୍ତି ବୁଝିଗଲେ ଯେ ତାଙ୍କ ଘରେ ତାଙ୍କର କେତେ ଆବଶ୍ୟକତା ଅଛି। ବର୍ତ୍ତମାନ ସେ କିଛି ସମୟ ପାଇଁ ମଧ୍ୟ ତାଙ୍କ ଘରେ ରହିବାକୁ ଚାହିଁଲେ ନାହିଁ। ଆମେ ଏହି କାହାଣୀରୁ ଜାଣିଲୁ ଯେ ଆପଣଙ୍କର ଉପସ୍ଥିତି କିମ୍ବା ଅନୁପସ୍ଥିତି କାହାକୁ ଅଧିକ ପ୍ରଭାବିତ କରେ ନାହିଁ। ଏହିଭଳି କାହାଣୀ ଶୁଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ ଏବଂ ଢେର ସାରା କାହାଣୀ ଶୁଣନ୍ତୁ। ଆପଣମାନେ କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ ଅଶେଷ ଅଶେଷ ଧନ୍ୟବାଦ।